ସେଇଟା ଯେଉଁଦିନ ସରକାର ଖୋଲିବେ ପାଇକି ଦେବେ ସେଇଦିନଠୁ ଆମ କାମ ଆରମ୍ଭ ହେବ। ତେଣୁ ଯେବେ ସରକାର କହିବେ ଯେ ଆମେ ଏଇଦିନ ରତ୍ନଭଣ୍ଡାର ଖୋଲିବୁ ତାପରେ ଗଣତି କାର୍ଯ୍ୟ ଆରମ୍ଭ ହେବ। ପାଞ୍ଚ ତାରିଖରେ ଗୋଟେ ହାଇ ଲେଭେଲ୍ ମିଟିଂ ଅଛି, କାଲି ଅଛି। ମିଟିଂରେ ଆମେ କ'ଣ ମୋଡାଲିଟିଜ୍ ଗଣିବାର ଆଉ ତାକୁ ମ୍ୟାଚ୍ କରିବାର ସେଇଟା ଡିସାଇଡ଼୍ କରିବୁ। ସେଇଟା କେବଳ ଖୋଲା ହେଇସାରିଲା ପରେ ସେ ମୋଡାଲିଟିଜ୍ଟା। ସାର୍, ଯେହେତୁ 1978ରେ ଖୋଲା ହେଇଥିଲା ତ ବର୍ତ୍ତମାନ ଏତେ ବର୍ଷ ପରେ ଖୋଲିବ, ଗୋଟେ ଚ୍ୟାଲେଞ୍ଜ ରହିବନି କିଛି ଦୀର୍ଘ ବର୍ଷ ଅନୁସାରେ ଯଦି ଖୋଲା ହେଇନି ଦେଖିବା କ'ଣ ହେଉଛି। ଖୋଲା ହେବ ବୋଲି ଲାଗୁଛି ଏଇ ମାସରେ 8 ତାରିଖରେ 8 ତାରିଖ ତ ଖୋଲା ହେଇପାର ସମ୍ଭାବନା କମ୍, କାରଣ ସେଦିନ ରଥଯାତ୍ରା ଅଛି। ଯେଉଁଦିନ ସରକାର ଡିସାଇଡ଼୍ କରିବେ ସେଇଦିନଠୁ ଆମେ ଆରମ୍ଭ କରିବା।